ଥିଲେ ଜଣେ ଗୋଟେ ବୃଦ୍ଧା ମହିଳା। ସମସ୍ତେ ତାଙ୍କୁ ଡାକୁଥିଲେ କମଳା ବୁଢ଼ୀ, ଯିଏ ସବୁବେଳେ ଆମର ଚିନ୍ତା କରୁଥିଲେ। ସନ୍ଧ୍ୟା ହେଲେ କାହାଣୀ ଶୁଣେଇ ଦଉଥିଲେ, ସେଇ ରାଜା ରାଣୀର କାହାଣୀ। ମାଛ ବିକ୍ରି କରୁଥିଲେ ଗାଁ ଗାଁ ବୁଲି, ମିକ୍ସଚର ଓ ଚଣା ଖାଇବା ପାଇଁ ରଖିଦେଉଥିଲେ ଆମ ପାଇଁ। କେବେ କାହା ଭରସାରେ ରହୁନଥିଲେ, ନିଜ ହକ୍ ପାଇଁ ନିଜେ ଲଢ଼ୁଥିଲେ ଜୀବନ ସହ। ରଖିଥିଲେ ଗୋଟେ ପୁରୁଣା ରେଡ଼ିଓ ଟାଇମ୍ ପାସ୍ ପାଇଁ। ତାଙ୍କୁ ମୁଁ ଡାକୁଥିଲି, ଆରେ ବୁଢ଼ୀ କୁଆଡ଼େ ଯାଉଛୁ? ସେ କହୁଥିଲେ ତାଙ୍କ ସେଇ ପାକୁଡ଼ି ପାଟିରେ, କୁଆଡ଼େ ଯିବିନି, ଯେତେ ଯାଏ ତୁ ଚାକିରି କରିବୁନି, ମୋ ନାତି ନାତୁଣୀକୁ ଦେଖେଇବୁନି। କିନ୍ତୁ ଚାଲିଗଲେ ଦିନେ ଆମକୁ ଛାଡ଼ି।